ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି, ପରଲୋକରେ ରତନ ଟାଟା। ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା। ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ଗତ କିଛି ଦିନ ହେବ ହସ୍ପିଟାଲରେ ଆଇସିୟୁରେ ଥିଲେ। ରତନ ଟାଟାଙ୍କର ବିୟୋଗ ବାବଦରେ ବିଶିଷ୍ଟ ଶିଳ୍ପପତି ହର୍ଷ ଗାଇଲ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଟାଟା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସୂଚନା ଆସିନି। 86 ବର୍ଷୀୟ ରତନ ଟାଟା ସୋମବାର କହିଥିଲେ ଯେ ତାଙ୍କର ବୟସ ଏବଂ ଆନୁଷାଙ୍ଗିକ ଅସୁସ୍ଥତା କାରଣରୁ ତାଙ୍କର ନିୟମିତ ଡାକ୍ତରୀ ପରୀକ୍ଷା ଚାଲିଛି। ଗତ ସପ୍ତାହରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ରତନ ଟାଟା ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କର ବୟସ ଏବଂ ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ତାଙ୍କର ନିୟମିତ ଡାକ୍ତରୀ ପରୀକ୍ଷା କରାଯାଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଖବର ମିଳିବା ପରେ ଚିନ୍ତା ବଢ଼ିଯାଇଥିଲା। ରତନ ଟାଟା ସୋମବାର ସୋସିଆଲ ମିଡିଆରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାଲିଥିବା ଗୁଜବ ଉପରେ ପ୍ରତିକ୍ରିୟା ରଖି କହିଥିଲେ, ଚିନ୍ତାର କୌଣସି କାରଣ ନାହିଁ। ଟାଟା ତାଙ୍କ ଡାକ୍ତରୀ ପରୀକ୍ଷା ନିୟମିତ ବୋଲି କହିବା ସହ ଜନସାଧାରଣ ଏବଂ ଗଣମାଧ୍ୟମକୁ ଭୁଲ ତଥ୍ୟ ପ୍ରଚାରରୁ ଦୂରେଇ ରହିବାକୁ କହିଥିଲେ। ସୂଚନାଯୋଗ୍ୟ, ରତନ ଟାଟା 1991ରେ ଟାଟା ସନ୍ସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ଶିଳ୍ପର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଟାଟା ସନ୍ସରେ ତାଙ୍କର ନେତୃତ୍ୱ ସମୟରେ ସେ ଟେଟଲି, କରୁସ୍ ଏବଂ ଜାଗୁଆର ଲ୍ୟାଣ୍ଡ ରୋଭର ଭଳି କମ୍ପାନୀକୁ ଅଧିଗ୍ରହଣ କରି ଟାଟା ଗ୍ରୁପର ଏକ ମୁଖ୍ୟ ଘରୋଇ କମ୍ପାନୀରୁ ଏକ ବିଶ୍ୱସ୍ତରୀୟ ପାୱାର ହାଉସରେ ପରିଣତ କରିଥିଲେ। ତାଙ୍କର ନେତୃତ୍ୱରେ ଟାଟା ପ୍ରକୃତରେ 100 ବିଲିୟନ ଡଲାରରୁ ଅଧିକ ମୂଲ୍ୟରେ ଏକ ବିଶ୍ୱ ବ୍ୟବସାୟୀ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ଡିସେମ୍ବର 2012ରେ ଟାଟା ନିଜ ପଦରୁ ଅବସର ନେଇଥିଲେ ଏବଂ 2022ରେ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସାଇସର ମିସ୍ତ୍ରୀ ତାଙ୍କ ସ୍ଥାନ ନେଇଥିଲେ। ହେଲେ ବର୍ତ୍ତମାନ ସମୟ ରିପୋର୍ଟ ମୁତାବକ ଆପଣମାନଙ୍କର ସେହି ପ୍ରିୟ ରତନ ଟାଟା ଆଉ ଏ ଦୁନିଆରେ ନାହାନ୍ତି। ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସାରା ଦେଶରେ ଶୋକ ଲହରୀ ଖେଳିଯାଇଛି। ଅଚାନକ ଏମିତି ଏତେ ବଡ଼ ଦୁଃଖଦାୟକ ଖବର କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମର ଏ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆପଣମାନଙ୍କର ଏବଂ ଆମର ପ୍ରିୟ ରତନ ଟାଟା ତାଙ୍କର ଆତ୍ମାର ସଦ୍ଗତି ହେଉ।